हाँ कौन देख मार्केट रू फ्रेश बंधा कोबी आ सिंह मझी आनी हाँ आज गोटे कौन गोटे नुआ आइटम बनइब एति को नहीं कौन बनेबी तोर चॉइस सेटा मते मु घंटे बेला आसी खाइबार अछि मोर अच्छा हो ठीक अच्छे मत जहाँ आस बनेदेवी है हां ने ଶିମ୍ବା ମଞ୍ଜି ପତ୍ରକୋବି ତ ଆଣିକି ଦେଇଦେଲି। ଦେଖିଆ ଆର କ'ଣ ବନେଇ ପାରୁଛି। ଚାଲ କ'ଣ ହେଲେ ଯେଉଁ ଶୀତ ହେଉଛି ଲୋ ମା କିଛି କାମ କରିବାକୁ ଇଚ୍ଛା ହେଉନି। ପାଣିରେ ଖାଲି ହାତ ଦେଇ ନା ବୋଲୁଛି। କ'ଣ କରିବା ପେଟ ପାଇଁ ତ ରାନ୍ଧିବାକୁ ପଡ଼ିବ ନା। ସେଥିପାଇଁ ଗୋଟେ କ'ଣ କଲି ଜାଣିଛ ନା ସେ ପତ୍ରକୋବିଟାକୁ ଟିକେ କାଟିଦେଲି ହେଲା। କାଟିକି ଧୁଆଧୁଇ କରି ରଖିଦେଲି। ତାପରେ ପିଆଜ ସରୁ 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 କରି କାଟିଦେଲି। କଞ୍ଚା ଲଙ୍କା କାଟିଦେଲି ହେଲା। ତାପରେ ସେ ପିଆଜ ଷଣ୍ଢା ଟିକେ ରାନ୍ଧିଥିଲି। ପିଆଜ ଷଣ୍ଢା ଟିକେ କାଟିଦେଲି। ଆଉ ରସୁଣ ଟିକେ ଚୋପା ଛଡ଼େଇକି ତାକୁ ଛେଚିଦେଲି। ଏଠି ତମେ କହିଲେ ଅଦା ରସୁଣ ଦୁଇଟା ଯାହା ଛେଚିବ ଟି ମୋ ପାଖରେ ଅଦା ବଟା ଅଛି କହି ଖାଲି ରସୁଣ ଛେଚିଦେଲି ହେଲା। ତାପରେ ଟମାଟୋ ଗୋଟେ ଯୋଡ଼େ କାଟିଦେବ ହେଲା। ତାପରେ ସବୁ ପ୍ଲେଟ୍ରେ ସଜେଇଦେବ ସବୁ ରେଡ଼ି କରି ରଖିଦେବ। ତାପରେ ତ କଡ଼େଇରେ ବସିବ ତେଲ ଟିକେ ପକାଇଦେବ। ଜିରା ଟିକେ ସୋରିଷ ଟିକେ ପକାଇଦେବ। ସେଟା ଫୁଟିଲା ପରେ ସେ ଅଦା ରସୁଣ ଛେଚା ପକାଇଦେବ ହେଲା। ତାପରେ କଞ୍ଚା ଲଙ୍କା ପିଆଜ ଏମିତି ସବୁ ପକାଇ ଘାଣ୍ଟି ଦେବ ହେଲା। ତାପରେ ଟମାଟୋ ପକାଇଦେବ। ଟମାଟୋ ହେଲା ଭିତରୁ ସରୁ ସରୁ ମୁଡ଼ିଏ ଆଳୁ କାଟିଥିଲି ସେ ଆଳୁ ଆଉ ସେ ଶିମ୍ବ ମଞ୍ଜି ପକାଇଦେଲି ହେଲା। ଆଉ ଆଳୁ କାଟିବାର ଫଟୋ ଉଠେଇନି ହେଲା। ଆଉ ଥରେ କହିବନି ଆଳୁ କାହିଁ କାଟିବାର ଦେଖେଇନ ବୋଲି ହେଲା। ସବୁ ଦେଖି ହେବ ଏଇ ମନେ ରହୁନି ନା ତ ତମେ ମାତ୍ର କାଟିକି ପକାଇବ ହେଲା। ତାପରେ ସେ ଯେଉଁ ପିଆଜ ଷଣ୍ଢା କାଟିକି ରଖିନଥିଲି ସେଇଟା ହେଲେ ପକାଇଦେଲି ହେଲା। ଏଇ ଯାଉ ଗୋଟେ ଗରମ ମସଲା ଆଉ ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ଲୁଣ ସବୁ ପକାଇ ଟିକେ ଭାଜିକି ଘୋଡ଼େଇ ଦେଲି 5 ମିନିଟ୍ ଖଣ୍ଡେ। କାହିଁକିନା ପତ୍ରକୋବିଟା ଆଗ ପକାଇଦେଲେ ବେଶୀ ସିଝିଲେ ଭଲ ଲାଗିବ ନା। ସେଥିପାଇଁ ପତ୍ରକୋବିଟା ଲାଷ୍ଟକୁ ପକାଇ ଟିକେ ଘାଣ୍ଟା ଘାଣ୍ଟି କରିଦେଲି ଟିକେ ଘୋଡ଼େଇକି ରଖିଦେଲି ହେଲା। ତାପରେ ତ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବ ଆଉ କି ନାଗିବ ଯେ ପୁରା ମସ୍ତ ହେଲା। ଖାଇ କହି